প্রতিটি অপডেট প্রতি মুহূর্তর তথ্য প্রতি মুহূর্তর পরিসংখ্যান আমার আপন মানে সমস্তে পাইপারে নিশ্চিত ভাবে চারুঙ্ক পাখক আমি চারুচন্দন পাখক ফেরবা কিন্তু সমস্ত নজর রয়েছে সারা দেশবাসী নজর রয়েছে কাহার বাজিমাত হব এবং ওড়িশার এথর কি সরকার করব গণতি সহিত রেজল্ট মধ্য আসব সবুঠার বড় কথা হচ্ছে কি নির্বাচন উভয় প্রধানমন্ত্রী মোদি এবং মুখ্যমন্ত্রী নবীন পাইকি কুযাচ্ছে অগ্নি পরীক্ষাটার কিছু কম নুহে জনে দেশের এক নম্বর মুখ্যমন্ত্রী অন্য জনে ভারত রাজনীতির জনে বিরাট চেহারা তবে এথর কাহার প্রচার ভোটঙ্ক জিতি হৃদয় জিতিছে তা আজ স্পষ্ট হব। ଆଉ କିଛି ସମୟର ଅପେକ୍ଷା ରହିଛି ଦେଶର ସର୍ବବୃହତ ଗଣତନ୍ତ୍ରର ରେଜଲ୍ଟ ବାହାରିବାକୁ ଯାଉଛି ଆଉ ସେଇଥିପାଇଁ ଆମର ଏଠି ରଟ୍ ଲାଇଭ୍ରେ ଆପଣ ସବୁ ଅପଡେଟ୍ ପାଇବେ ତା ପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିଛି ବାସ୍ ଆଉ କିଛି ସମୟର ଅପେକ୍ଷା ଯାହାକୁ ନେଇକରି ଆପଣମାନେ ଦେଖିପାରିବେ ରେଜଲ୍ଟ ଏଠାରେ ଆଉ ସବୁକିଛି ରହିଛି ଏଠି ସମସ୍ତେ ଅଛନ୍ତି ଆମର ପିଲାମାନେ ଅଛନ୍ତି ସବୁ ଯେଉଁମାନେ କି ଲାଷ୍ଟ ପ୍ରିପାରେସନ୍ କରୁଛନ୍ତି ଆଉ ଆମ ସହିତ ରହିଛନ୍ତି ଆମର ସହଯୋଗୀ ସୁଭାକର ବାବୁ ରହିଛନ୍ତି ସୁଭାକର ବାବୁ କେମିତି ରହିଛି ପ୍ରସ୍ତୁତି ରଟ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଆମର ଆମେ କେବଳ 8 ବେଳେ ଯେତେବେଳେ ଆମର ଲାଇଭ୍ ଆରମ୍ଭ ହେବ ଗଣନା ଆରମ୍ଭ ହେବ ପୋଷ୍ଟାଲ ଗଣନା ହେଉ ଇଭିଏମ୍ ଗଣନା ହେଉ ସବୁଥିପାଇଁ ସବୁ କେନ୍ଦ୍ରରେ ଆମର ପ୍ରତିନିଧିମାନେ ରହିଛନ୍ତି ଆଉ ସେମାନେ ପ୍ରତି ରାଉଣ୍ଡର ଖବର ଆମକୁ ଏଇଠି ନୋଏଡ଼ା ସ୍ଥିତ ଆମର ନେଟୱାର୍କ 18ର ହେଡ଼କ୍ୱାର୍ଟରରେ ଯେଉଁ ଲାଇଭ୍ ରେଜଲ୍ଟ ହବ୍ ତିଆରି କରାହେଇଛି ଯେଉଁଠି 150ରୁ ଅଧିକ ଲୋକ ରହିଛନ୍ତି ସେମାନେ ଏଇ ଗଣନା ଗ୍ରହଣ କରିବେ ଆଉ ତାକୁ କମ୍ପାଇଲ୍ କରିକିରି ଆପଣଙ୍କୁ ଦେବେ ତ ଆପଣ ପ୍ରତି ମିନିଟ୍ର ପ୍ରତି ମୁହୂର୍ତ୍ତର ଖବର ଅପଡ଼େଟ୍ ଆପଣ ଏଇଠୁ ପାଇବେ ତ ଦର୍ଶକମାନେ ଆମ ନେଟୱାର୍କ ଥ୍ରୁରୁ ସିଧାସଳଖ ଖୁବ୍ ଶୀଘ୍ର ଏବଂ ସଠିକ୍ ଖବର ପାଇବେ ସେଥିପାଇଁ ଆମ ସହିତ ଯୋଡ଼ି ରହିବେ ତ ଏଠି ପ୍ରସ୍ତୁତି କେମିତି ରହିଛି ପୁରା ପ୍ରସ୍ତୁତି କେମିତି ଆପଣ ମାନେ ବୁଥ ସ୍ତରରୁ ଏଠିକି ଆସିବା ପର୍ଯ୍ୟନ୍ତ ପ୍ରତି କେନ୍ଦ୍ରରୁ ଯେଉଁ ଯାହା ପ୍ରତିନିଧିମାନେ ଆମକୁ ଜଣାଇବେ ସେଇଟାକୁ ଆମେ ଆମର ସବୁ ଓଡ଼ିଆ ପ୍ରତିନିଧିମାନେ ଏଇଠି ରହି ତାକୁ ଗଣନା କେନ୍ଦ୍ରର ସବୁ ଡାଟାକୁ ଏଇଠି ଏଣ୍ଟ୍ରି କରିବେ ଏଣ୍ଟ୍ରି ପାଇଁ ଏକ ବିଶେଷ ବ୍ୟବସ୍ଥା କରାଯାଇଛି ବିଶେଷ ସଫ୍ଟୱେୟାର୍ର ବ୍ୟବସ୍ଥା ରହିଛି ଯାହା ଆପଣଙ୍କୁ ତୁରନ୍ତ ଆପଣଙ୍କ ସ୍କ୍ରିନ୍ରେ ଜଣାଇବ ଯେ କେଉଁ ପ୍ରତି କେଉଁ ନେତା କେଉଁ ପାର୍ଟି ଆଗେଇଛନ୍ତି କିଏ ପଛଉଛନ୍ତି ଏବଂ କିଏ ଜିତିଲେ କିଏ ହାରିଲେ ସବୁ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ଆପଣ ଶୁଣିପାରୁଥିଲେ ବିଭୁ ଯେ ଆମେ କେମିତି ପ୍ରସ୍ତୁତି ଏଠି ରହିଛି କେମିତି ସବୁ ରହିଛି ବିଲକୁଲ ଚାରୁ ଆମେ ଦୃଶ୍ୟ ଦେଖୁଛୁ ଏବଂ ରଟ୍ ମାନେ ନେଟୱାର୍କ 18କୁ ବୁଝାଯାଏ ଏବଂ ନେଟୱାର୍କ 18 କେମିତି ବ୍ୟବସ୍ଥିତ ଢଙ୍ଗରେ କେମିତି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଖବର ପହଞ୍ଚାଏ ବା ନିର୍ବାଚନ ଫଳାଫଳର ତଥ୍ୟ ପହଞ୍ଚାଏ ସେଥିପାଇଁ ନୋଏଡ଼ାରେ ଏ ଚିତ୍ର ବା ଏ ଦୃଶ୍ୟ ଆପଣ ଦେଖୁଥିଲେ ଯେଉଁଠି ଆମ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ପ୍ରତିଟି ଭୋଟ ଗଣତି କେନ୍ଦ୍ରରେ ଯେଉଁ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ସିଧାସଳଖ ଯୋଗାଯୋଗରେ ଅଛନ୍ତି ଏବଂ ପ୍ରତିଟି ଗଣିତ ବା ପ୍ରତିଟି ସଂଖ୍ୟା ସର୍ବପ୍ରଥମେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଲଗାତାର ଭାବରେ ଚେଷ୍ଟା କରିଆସିଛୁ ଏବଂ ଚଳିତ ଥର ମଧ୍ୟ ସେହି ବିଶ୍ୱାସ ଉପରେ ଆମେ ଛିଡ଼ା ହେବୁ ତ ଆଉ କିଛି ସମୟ ପରେ ଦେଖିବା କି ବିଭୁ ରେଜଲ୍ଟ ଆସିବ ଏବଂ ରେଜଲ୍ଟକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସୁକତା ବଢ଼ିଲାଣି ଦିଲ୍ଲୀ ସିଂହାସନରେ ବସିବ କିଏ କି ସନ୍ଦେଶ ଦେବ 24ର ଜନାଦେଶ ବଳବତ୍ର ରହିବ କି ନବୀନଙ୍କ କ୍ରେଜ୍ ଓଡ଼ିଶାରେ ଧସେଇ ପଶିବ କି ମୋଦି ଲହର ଷଷ୍ଠ ଥର ଗାଦିରେ ବସିକି ନବୀନ ରେକର୍ଡ କରିବେ କି ଏମିତି ତମାମ ପ୍ରଶ୍ନ ରହିଛି ରାଜ୍ୟବାସୀଙ୍କ ଭିତରେ ଦେଶବାସୀଙ୍କ ଭିତରେ ତାର ଉତ୍ତର ମଧ୍ୟ ସାମ୍ନାକୁ ଆସିବ ଆପଣଙ୍କୁ କହି ରଖୁଛୁ ଆପଣ ଆମ ସହିତ ନ୍ୟୁଜ୍ 18 ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନିର୍ବାଚନ ମାନେ ନ୍ୟୁଜ୍ 18 ଆମେ ଆପଣଙ୍କ ନିକଟରେ ସଠିକ୍ ଏବଂ ସର୍ବପ୍ରଥମେ ତଥ୍ୟ ପହଞ୍ଚାଇବୁ ଯେତେବେଳେ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି ଆପଣ ଦେଖନ୍ତୁ ଇଏ ସବୁ ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା କହିପାରିବା ଆଉ କିଛି ସମୟ ପରେ ଏଥର କୁହାଯାଉଛି ରେଜଲ୍ଟ ଗୋଟେ ସରପ୍ରାଇଜିଂ ଆସିପାରେ ଏବଂ ରେଜଲ୍ଟକୁ ନେଇକି ଅନେକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି କେହି ବି ସଠିକ୍ ଭାବରେ କହିପାରୁନାହାନ୍ତି ଏଥର କାହା ଖାତାକୁ କେତେ ଆସନ ଯାଉଛି କିଏ ଗଢ଼ିବ ସରକାର ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେବ କି ଯେତେବେଳେ 2024 ନିର୍ବାଚନର ଫଳାଫଳ କୁହାଯାଉଛି କିଛି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ ଏହି ଫଳାଫଳ ନବୀନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ତ ଆଉ ମାତ୍ର ଆପଣଙ୍କୁ କହିଛୁ ଆଉ ମାତ୍ର କିଛି ସମୟ ପରେ ପୁରା ଚିତ୍ର ସାମ୍ନାକୁ ଆସିବ ସେପଟେ ଅଜେଶ ଆମ ପ୍ରତିନିଧି ରହୁଛନ୍ତି ଭୁବନେଶ୍ୱରରେ କାଉଣ୍ଟିଂ ଯେଉଁଠି ହେଉଛି ଅର୍ଥାତ୍ ବିଜେପି କଲେଜରେ ସେ ଜାଗାର ପ୍ରସ୍ତୁତି ଆୟୋଜନ ଏବଂ ସୁରକ୍ଷା ସମ୍ପର୍କରେ ଜାଣିନେବା ତା ସହିତ ଗଣତିର ଫଳାଫଳ କେମିତି ଆସିବ ବା କେମିତି ସୂଚନା ଦିଆଯିବ ସେ ସମ୍ପର୍କରେ ମଧ୍ୟ ଅଜେଶ ଆମକୁ ସୂଚନା ଦେବେ ଅଜେଶ ପୁରା ଚିତ୍ର ଦେଖାନ୍ତୁ ଏବଂ କେମିତି ଗଣତିର ଅପଡେଟ୍ ଆସିବ ସାମ୍ନାକୁ କ'ଣ ସବୁ ପ୍ରକ୍ରିୟା କରାଯାଇଛି ସେ ସମ୍ପର୍କରେ ମଧ୍ୟ କୁହନ୍ତୁ
କାଗଜ ଯେଉଁ ଇଭିଏମ୍ ମଧ୍ୟ ସରିଛି। ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଅନ୍ୟପଟେ ଦେଖିବେ ଯେଉଁମାନେ ଏଜେଣ୍ଟ ରହିଛନ୍ତି ବିଭିନ୍ନ ଦଳର ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଆଉ ଅପେକ୍ଷା 8ଟାରୁ ହିଁ କାଉଣ୍ଟିଂ ଆରମ୍ଭ ହେବ। ସେ ନେଇ ଦେଖିବେ ସବୁକିଛି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। କାରଣ ଏଇ ଯେଉଁ ବିଜେପି କଲେଜରେ ଦେଖିବେ 5ଟି ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଏଠି କାଉଣ୍ଟିଂ ହେବ। ଅର୍ଥାତ୍ ଜୟଦେବ ନିର୍ବାଚନ ମଣ୍ଡଳୀ ରହିଛି, ଭୁବନେଶ୍ୱର ମଧ୍ୟ ରହିଛି, ଭୁବନେଶ୍ୱର ଉତ୍ତର ରହିଛି, ଭୁବନେଶ୍ୱର ଏକାନ୍ନ ରହିଛି, ଅନ୍ୟପଟେ ଜଟଣୀ ରହିଛି। ଏଇଭଳି ଦେଖିବେ ମାନେ 5ଟି ନିର୍ବାଚନ ମଣ୍ଡଳୀ ଏଇଠାରେ ମଧ୍ୟ କାଉଣ୍ଟିଂ ମଧ୍ୟ ହେବ। ତେଣୁ ଏହାର ପାଇଁ ଦେଖିବେ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି, ଏବଂ ଏଇଠାରୁ ହିଁ ଅପଡେଟ୍ ମଧ୍ୟ ଗୋଟି ପରି ଗୋଟେ ଅପଡେଟ୍ ମଧ୍ୟ ମିଳିବ, ମିଡ଼ିଆ ସେଣ୍ଟର୍ ମଧ୍ୟ ମିଳିବ। କାରଣ ଦେଖିବେ 5ଟି ଫ୍ଲୋର୍ରେ ଯେହେତୁ କାଉଣ୍ଟିଂ ହେଉଛି, କାରଣ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଦେଖିବେ 12ଟି ଲେଖାଏଁ ଟେବୁଲ୍ ମଧ୍ୟ ରଖାଯାଇଛି। କେବଳ ଜଟଣୀରେ ଦେଖିବେ 14ଟି ଟେବୁଲ୍ କରାହୋଇଛି, ଅନ୍ୟ ଦେଖିବେ 12ଟି ଲେଖାଏଁ ଟେବୁଲ୍ ମଧ୍ୟ କରାଯାଇଛି। ଏହାର ଭିତରେ ଆପଣ ଦେଖନ୍ତୁ, ଆମେ ଯଦି ରାଉଣ୍ଡ କଥା କୁହାଯିବ, ଯାହା କୁହାଯାଉଛି 17 ରାଉଣ୍ଡ ଲେଖାଏଁ ମଧ୍ୟ ମିନିମମ୍ ମଧ୍ୟ 17 ରାଉଣ୍ଡ ଲେଖାଏଁ ମଧ୍ୟ ରହିବ କାଉଣ୍ଟିଂ ହେବ, ଏବଂ 2ଟି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଟିକି 19 ରାଉଣ୍ଡ ମଧ୍ୟ କାଉଣ୍ଟିଂ ହେବ। ତେଣୁ ଏହାର ଭିତରେ ଦେଖନ୍ତୁ ସବୁ କିଛି ଅପେକ୍ଷା 8ଟାରେ ମଧ୍ୟ କାଉଣ୍ଟିଂ ଆରମ୍ଭ ହେବ। ଆମେ ଯେମିତି କହୁଥିଲେ ଗତକାଲି ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ମଣ୍ଡଳୀ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସବୁକିଛି ସୂଚନା ଦେଉଥିଲେ ରାଜ୍ୟ ସ୍ତରର ଗଣତି ବାବଦରେ, ଯେହେତୁ ଏ ଭୁବନେଶ୍ୱର ବିଜେପି କଲେଜରେ ଇଏ ରହୁଛି ଚିତ୍ର ରହୁଛି। କାରଣ ଯେହେତୁ ଏଠାରେ 5ଟି ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଭୁବନେଶ୍ୱର ଲୋକସଭା ପାଇଁ ମଧ୍ୟ ଏକା ସାଙ୍ଗରେ ମଧ୍ୟ କାଉଣ୍ଟିଂ ହେବ, ଅଲଗା ଅଲଗା ପୃଥକ ପୃଥକ ଟେବୁଲ୍ରେ ମଧ୍ୟ କାଉଣ୍ଟିଂ ହେବ, ସେ ନେଇ ବର୍ତ୍ତମାନ ଦେଖିବେ ସବୁ ଚୂଡ଼ାନ୍ତ ହୋଇଛି। ଏ ଚିତ୍ର ରହୁଛି, ସବୁ ବିଭିନ୍ନ ଦଳ ଯେଉଁମାନେ ଏଜେଣ୍ଟ ରହିଛନ୍ତି ସେମାନେ ମଧ୍ୟ କାଉଣ୍ଟିଂ ସେଣ୍ଟର୍ରେ ରହିବେ, ଟେବୁଲ୍ରେ ଯେହେତୁ ବସିବେ ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚନ୍ତି। ସେମାନଙ୍କ ପାଇଁ ମଧ୍ୟ କିଭଳି ସୁରକ୍ଷିତ ଭାବେ କୌଣସି ସେମାନଙ୍କୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ନେବାକୁ ବାରଣ କରାଯାଉଛି, ଯେଉଁମାନଙ୍କୁ ପାସ୍ ଦିଆଯାଇଛି କେବଳ ସେମାନେ ସ୍ୱୀକୃତିପ୍ରାପ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହିଁ ଆଲାଉ କରାଯିବ, ଆଉ କାହାକୁ ମଧ୍ୟ ଭିତରକୁ ଅନୁମତି ଦିଆଯିବ ନାହିଁ। କାରଣ ଏଠି ମଧ୍ୟ କିଛି ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହୁଛି। ତେଣୁ 3-tier ମଧ୍ୟ ଦେଖିବେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଦେଖିବେ ଇଭିଏମ୍ ମଧ୍ୟ ସିଲ୍ ଥିଲା, ଏବଂ ପୁରା ପୋଲିସ ଛାଉଣିରେ ମଧ୍ୟ ବିଜେପି କଲେଜ ବର୍ତ୍ତମାନ ମଧ୍ୟ ପରିଣତ ହୋଇଛି। ନଜର କେବଳ ରହିଛି ଯେ କି 8ଟାରୁ କାଉଣ୍ଟିଂ ଆରମ୍ଭ ହେବ, ଯେଉଁ କିଛି ସମସ୍ତଙ୍କର ବର୍ତ୍ତମାନ ଦେଖିବେ ଏକ ପ୍ରକାର ଗୋଟେ ହାର୍ଟବିଟ୍ ମଧ୍ୟ ବଢ଼ି ଚାଲିଛି ଇଭିଏମ୍ରେ, ଯେହେତୁ ସିଲ୍ ହେଉଛି ପ୍ରାର୍ଥୀଙ୍କର ଭାଗ୍ୟ, ହାର୍ଟବିଟ୍ ମଧ୍ୟ ସମସ୍ତଙ୍କର ବଢ଼ୁଛି। କ'ଣ